ପିଲାମାନେ ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର ଲେସନ୍ 1ରେ ଥିବା ଦି ମଙ୍କି ଫ୍ରମ୍ ରାଇଗରରୁ ଆସିଥିବା ମାଙ୍କଡ଼ ପୋଏମ୍ ବା କବିତାଟି ପଢ଼ିବା। There was a monkey from ରାଇଗର। ପିଲାମାନେ ଏଠି ଆମେ କ'ଣ ବୁଝିବା? ସେଠାରେ ରାଇଗରରୁ ଆସିଥିବା ମାଙ୍କଡ଼ଟିଏ ଥିଲା। Who rode on a tiger? ଯିଏ ଏକ ବାଘ ଉପରେ ଆରୋହଣ କରିଥିଲା। They returned from the ride। ସେମାନେ ଆରୋହଣରୁ ଫେରି ଆସିଥିଲେ। With the monkey inside। ମାଙ୍କଡ଼କୁ ଅଭ୍ୟନ୍ତରରେ ରଖି। And smile on the face of the tiger। ଏବଂ ବାଘର ମୁହଁରେ ଥିଲା ସ୍ମିତ ହାସ। There was a monkey from ରାଇଗର। ସେଠାରେ ରାଇଗରରୁ ଆସିଥିବା ମାଙ୍କଡ଼ଟିଏ ଥିଲା। ପିଲାମାନେ ତାହେଲେ ଆମେ ଏଠି ରାଇଗରରୁ ଆସିଥିବା ମାଙ୍କଡ଼ ବିଷୟରେ ଆମେ ଷ୍ଟୋରିଟି ପଢ଼ିଲୁ। ଆଚ୍ଛା ପିଲାମାନେ, ଏଠି କିଛି ୱାର୍ଡ଼ ଅଛି। ଏହି ଶବ୍ଦର ଅର୍ଥ ଗୁଡ଼ିକ ଆମେ ଜାଣିବା। ଏଠାରେ ପିଲାମାନେ ମଙ୍କି ଅଛି, ମଙ୍କି ମାନେ ମାଙ୍କଡ଼। ରାଇଗର ଏକ ସ୍ଥାନର ନାମ। ରୋଡ଼ ମାନେ ଚଢ଼ିଥିଲା। ଟାଇଗର ମାନେ ପିଲାମାନେ ଜାଣିଥିବ ବାଘ। ରିଟର୍ନ ମାନେ ଫେରିଲେ। ରାଇଡ୍ ମାନେ ଆରୋହଣ। ଇନସାଇଡ୍ ମାନେ ପିଲା ଅଭ୍ୟନ୍ତର। ସ୍ମାଇଲ୍ ମାନେ କ'ଣ କହିଲେ ପିଲାମାନେ? ସ୍ମିତ ହାସ। ଫେସ୍ ମାନେ ମୁହଁ। ପିଲାମାନେ ମୁଁ ଆଶା କରୁଛି ଏଇ ପୋଏମ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବନି। ଧନ୍ୟବାଦ।